ଆଜି ଯେଉଁ ଷ୍ଟୋରି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି, ତାକୁ ଶୁଣିଲା ପରେ ଆପଣ ଦୁଇଟି ଶିକ୍ଷଣୀୟ ଜିନିଷ ପାଇବେ। ଆଉ ସେଇ ଦୁଇଟି ଶିକ୍ଷଣୀୟ ଜିନିଷ ଯଦି ଆପଣ ଆପଣଙ୍କ ଲାଇଫରେ ବ୍ୟବହାର କରୁଛନ୍ତି, ତ ଏହି ଦୁଇଟି ଜିନିଷ ଆପଣଙ୍କ ଲାଇଫକୁ ସମ୍ପୂର୍ଣ୍ଣ ରୂପେ ବଦଳେଇକି ରଖିଦେବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଥରେ ଗୋଟେ ପାରା ଦଳ ଜଙ୍ଗଲରେ ଖାଦ୍ୟ ଖୋଜିବା ପାଇଁ ଏପଟ ସେପଟ ହେଇ ଘୁରି ବୁଲୁଥିଲେ ଏବଂ ସେଇ ଜଙ୍ଗଲରେ ଆଉ ଗୋଟେ ଶିକାରୀ ମଧ୍ୟ ତାର ପେଟ ପୋଷିବା ପାଇଁ, ଖାଦ୍ୟ ଖୋଜିବା ପାଇଁ, ଶିକାର କରିବା ପାଇଁ ଜଙ୍ଗଲରେ ଏପଟ ସେପଟ ହୋଇ ଘୁରି ବୁଲୁଥିଲା। ସେହି ପାରା ଦଳ ଜଙ୍ଗଲ ସାରା ବୁଲି ବୁଲି ମଧ୍ୟ ତାକୁ ଗୋଟିଏ ଖାଦ୍ୟର ଦାନାଟିଏ ମିଳିନଥିଲା। ସେମାନେ ବହୁତ ମନ ଦୁଃଖ କରି ଗୋଟେ ଗଛ ଉପରେ ଆସି ବସି ପଡ଼ିଲେ। ଆଉ ଦୁର୍ଭାଗ୍ୟବଶତଃ ସେହି ଗଛ ତଳେ ହିଁ ସେହି ଶିକାରୀ ତାର ଜାଲ ଲଗେଇଥିଲା ଏବଂ ବହୁତ ସାରା ଚାଉଳର ଦାନା ପକେଇଥିଲା। ଏବଂ ସେହି ପାରାମାନଙ୍କ ଦଳ ମଧ୍ୟରୁ ଗୋଟିଏ ସବୁଠାରୁ ଦୁଷ୍ଟ ପାରାର ନଜର ସେହି ଚାଉଳ ଦାନା ଉପରେ ପଡ଼ିଲା ଏବଂ ସେହି ପାରାଟି କହିଲା, "ଭାଇମାନେ, ଆମକୁ ଏତେ ଖୋଜିଲା ପରେ ଏଇଠି ଚାଉଳ ଦାନା ମିଳିଛି, ତ ଜଲ୍ଦି ଜଲ୍ଦି ଚାଲ, ତାକୁ ଖାଇବା।" କିନ୍ତୁ ସେମାନଙ୍କ ମଧ୍ୟରେ ଥିବା ସବୁଠାରୁ ବୁଢ଼ା ପାରାଟି, ତାକୁ କାହିଁ ଏସବୁ ଠିକ୍ ଲାଗିଲାନି ଏବଂ ସେ ତାଙ୍କର ଦଳର ପାରାମାନଙ୍କୁ କହିଲା ଯେ ସେଠିକି ଯିବାଟା ଆମର ଠିକ୍ ହବନି, କାରଣ ଏତେ ବଡ଼ ଜଙ୍ଗଲ ଭିତରେ ଆମେ ଖୋଜାଖୋଜି କରି ଏତେ ଆସିଲେ, ଆମକୁ ଗୋଟିଏ ବି କିଛି ଖାଇବାର ଦାନା ମିଳିଲାନି। ଆଉ ଏବେ ଏଠି ହଠାତ୍ ଏତେ ସାରା ଚାଉଳ ଦାନା ପଡ଼ିଛି, ତ ଏସବୁ ମୋତେ ଠିକ୍ ଲାଗୁନି। ତ ତମେ ଯାଅ ନାହିଁ ସେଠିକି, କିଛି ବି ବିପଦ ପଡ଼ିପାରେ। କିନ୍ତୁ ତାଙ୍କ କଥା କେହି ଶୁଣିଲେ ନାହିଁ ଏବଂ ସମସ୍ତେ ଚାଉଳ ଦାନା ଖାଇବା ପାଇଁ ତଳକୁ ଓହ୍ଲାଇ ପଡ଼ିଲେ, ଯାହାଫଳରେ କି ସମସ୍ତେ ସେହି ଜାଲରେ ଛନ୍ଦି ହୋଇଗଲେ। ଏବଂ ଶିକାରୀ ଏହା ସବୁ ଦୂରରେ ଦେଖୁଥାଏ ଏବଂ ଜାଲରେ ଛନ୍ଦି ହେଲା ପରେ ସମସ୍ତେ ବହୁତ ଛଟପଟ ହେଇ କଷ୍ଟ ପାଇଲେ ଏବଂ ଭାବିନେଲେ ଯେ ଆମର ଆଉ ଏଠୁ ବଞ୍ଚିବାର ନାହିଁ। ଏବଂ ସେହି ପାରାଟି କହିଲା, "ଭାଇମାନେ, ଆମକୁ ଏତେ ଖୋଜିଲା ପରେ ଏଇଠି ଚାଉଳ ଦାନା ମିଳିଛି, ତ ଜଲ୍ଦି ଜଲ୍ଦି ଚାଲ, ତାକୁ ଖାଇବା।" କିନ୍ତୁ ସେମାନଙ୍କ ମଧ୍ୟରେ ଥିବା ସବୁଠାରୁ ବୁଢ଼ା ପାରାଟି, ତାକୁ କାହିଁ ଏସବୁ ଠିକ୍ ଲାଗିଲାନି ଏବଂ ସେ ତାଙ୍କର ଦଳର ପାରାମାନଙ୍କୁ କହିଲା ଯେ ସେଠିକି ଯିବାଟା ଆମର ଠିକ୍ ହବନି, କାରଣ ଏତେ ବଡ଼ ଜଙ୍ଗଲ ଭିତରେ ଆମେ ଖୋଜାଖୋଜି କରି ଏତେ ଆସିଲେ, ଆମକୁ ଗୋଟିଏ ବି କିଛି ଖାଇବାର ଦାନା ମିଳିଲାନି। ଆଉ ଏବେ ଏଠି ହଠାତ୍ ଏତେ ସାରା ଚାଉଳ ଦାନା ପଡ଼ିଛି, ତ ଏସବୁ ମୋତେ ଠିକ୍ ଲାଗୁନି। ତ ତମେ ଯାଅ ନାହିଁ ସେଠିକି, କିଛି ବି ବିପଦ ପଡ଼ିପାରେ। କିନ୍ତୁ ତାଙ୍କ କଥା କେହି ଶୁଣିଲେ ନାହିଁ ଏବଂ ସମସ୍ତେ ଚାଉଳ ଦାନା ଖାଇବା ପାଇଁ ତଳକୁ ଓହ୍ଲାଇ ପଡ଼ିଲେ, ଯାହାଫଳରେ କି ସମସ୍ତେ ସେହି ଜାଲରେ ଛନ୍ଦି ହୋଇଗଲେ। ଏବଂ ଶିକାରୀ ଏହା ସବୁ ଦୂରରେ ଦେଖୁଥାଏ ଏବଂ ଜାଲରେ ଛନ୍ଦି ହେଲା ପରେ ସମସ୍ତେ ବହୁତ ଛଟପଟ ହେଇ କଷ୍ଟ ପାଇଲେ ଏବଂ ଭାବିନେଲେ ଯେ ଆମର ଆଉ ଏଠୁ ବଞ୍ଚିବାର ନାହିଁ। କିନ୍ତୁ ଠିକ୍ ସେହି ସମୟରେ ସେହି ବୁଢ଼ା ପାରାଟି ତାର ମାଇଣ୍ଡକି ୟୁଜ୍ କଲା, ବ୍ରେନ୍କୁ ୟୁଜ୍ କଲା ଏବଂ ସେମାନଙ୍କୁ କହିଲା, "ତମେମାନେ ସମସ୍ତେ ଏକା ସାଙ୍ଗରେ ଉଡ଼ିବାକୁ ଚେଷ୍ଟା କର।" ଏବଂ ସମସ୍ତେ ସେହି ବୁଢ଼ା ପାରା କଥା ମାନିଲେ ଏବଂ ସମସ୍ତେ ଏକାବେଳେ ଉଡ଼ିବା ପାଇଁ ଟ୍ରାଏ କଲେ, ଯାହାଫଳରେ କି ଜାଲ ବନ୍ଧା ହେଇଥିବା ସୂତା ଛିଡ଼ିଗଲା ଏବଂ ସେମାନେ ଆରାମସେ ଉଡ଼ିପାରିଲେ। ଏବଂ ଉଡ଼ୁଥିବା ସମୟରେ ବୁଢ଼ା ପାରାଟି କହିଲା, "ମୋର ଜଣେ ସାଙ୍ଗ ଅଛି, ତା ନାଁ ହେଲା ମୂଷା। ଚାଲ ତା ଗାତ ପାଖକୁ, ସିଏ ସେହି ଜାଲକୁ କାଟି ତମ ଗୋଡ଼ରୁ ଅଲଗା କରିଦେବ।" ଏବଂ କିଛି ସମୟ ଭିତରେ ସମସ୍ତେ ଯାଇ ସେହି ମୂଷା ପାଖରେ ପହଞ୍ଚିଗଲେ ଏବଂ ମୂଷାଟି ତାଙ୍କ ଜାଲ କାଟି ସବୁ ଅଲଗା କରିଦେଲା, ଯାହାଫଳରେ କି ସେମାନେ ଖୁସିରେ ଉଡ଼ିପାରିଲେ। ଏଥିରୁ ଆମକୁ ଦୁଇଟି ନୁହେଁ, ତିନୋଟି ଜିନିଷ ଶିଖିବାକୁ ମିଳୁଛି। ପ୍ରଥମଟି ହେଲା, କୌଣସି ସିଚୁଏସନରେ ସାଙ୍ଗେ ସାଙ୍ଗେ ଡିସିସନ୍ ନେଇଯିବାଟା ଠିକ୍ ନୁହଁ। ସେକେଣ୍ଡ ହେଲା, ଯଦି ଆପଣମାନଙ୍କ ପାଖରେ କିଏ ବୟସ୍କ ବା ବୃଦ୍ଧ ବ୍ୟକ୍ତି ଅଛନ୍ତି, ଯାହାର କି ସେଇ ସିଚୁଏସନ୍ ଉପରେ ବହୁତ ସାରା ଏକ୍ସପିରିଏନ୍ସ ଅଛି, ସେମାନଙ୍କ ଠାରୁ କିଛି ଏକ୍ସପିରିଏନ୍ସ ନିଅନ୍ତୁ ଏବଂ ସେମାନଙ୍କୁ ପଚାରନ୍ତୁ, ଯାହାଫଳରେ କି ଆପଣମାନେ ଆପଣମାନଙ୍କ କାମରେ ସକ୍ସେସ୍ ପାଇପାରିବେ। ଏବଂ ଥାର୍ଡ଼ଟି ହେଲା, ଏକତା ହିଁ ବଳ। ଯେଉଁଠି ଆପଣମାନଙ୍କ ଗ୍ରୁପ୍ ବା ଆପଣମାନଙ୍କର ଦଳ ଭିତରେ ଏକତା ରହିବ, ସେଠି ଆପଣମାନଙ୍କୁ କେହି ହରାଇ ପାରିବେନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ କିଛି ଶିଖିବା ପାଇଁ ମିଳିଥିବ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।